କେବେ ମିଳିବ ଅନଶନକାରୀଙ୍କୁ ନ୍ୟାୟ ଏମିତି କହିବାର କାରଣ ହେଉଛି ଆଜକୁ ସାତ ଦିନ ପୁରିଗଲା କିନ୍ତୁ ଦେଖା ମିଳିଲା ନାହିଁ ଜିଲ୍ଲା ପ୍ରଶାସନର ପ୍ରଶାସନର ଏହିଭଳି ଅଭିମୁଖ୍ୟରୁ ଅନୁମାନ କରାଯାଉଛି ଯେ ସେମାନେ ଜାଣିଶୁଣି ଏହିଭଳି ଅଭିମୁଖ୍ୟ ଆପଣାଇଛନ୍ତି ଏପଟେ ବିଜେପିର ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ଅମର ନାୟକ ଅନଶନସ୍ଥଳରେ ପହଞ୍ଚିଛନ୍ତି ଏଠି ପ୍ରଶ୍ନ ଉଠୁଛି ଏ ପ୍ରକାରର ମହାଦୁର୍ନୀତିର ତଦନ୍ତ ହେଉନି କ'ଣ ପାଇଁ କାହା ହାତରେ ରହିଛି ତଦନ୍ତ ବାକ୍ସର ଚାବିକାଠି ଅନ୍ୟପକ୍ଷରେ ଅନଶନକାରୀମାନେ ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ପରିବେଶରେ ପଡ଼ିରହି ମଶା ବିଷାକ୍ତ ପୋକ ସାପ ଓ ବିଭିନ୍ନ ସରୀସୃପମାନଙ୍କ ଦାଉରୁ ପଡ଼ି ରହିଥିବା ଦେଖିବାକୁ ମିଳିଛି ଗ୍ରାମବାସୀମାନେ ଏଠି ନଅ ଦିନ ସାତ ଦିନ ହେଲା ଅନଶନରେ ବସିଛନ୍ତି ଯେଉଁଟାକି ଆମେ ସମସ୍ତେ ଜାଣିଛନ୍ତି ଯେ ନଅଟି ପ୍ରୋଜେକ୍ଟ ଯାହାର ଚିହ୍ନବର୍ଣ୍ଣ ମାଟିରେ ବି ନାହିଁ ସେ ପ୍ରୋଜେକ୍ଟରେ ଟଙ୍କା ଉଠିଛି ସାଧାରଣ ଲୋକ ଯେଉଁମାନଙ୍କର ଧନୀଶୂନ୍ୟ ଲୋକ ଚାକିରିଆ ଲୋକ ସେମାନଙ୍କ ନାଁରେ ଜବ୍ କାର୍ଡ଼ ହେଇକି ପଇସା ଉଠିଛି ଏଇଗୁଡ଼ାକୁ ଯେତେବେଳେ ତଦନ୍ତ ପରିସରମୁକ୍ତ କରାଯାଇଛି ତାକୁ ଜିଲ୍ଲା ପ୍ରଶାସନ କିମ୍ବା ବ୍ଲକ୍ ପ୍ରଶାସନ ଆକୁ ନିଘା ଦେଉନି ତେଣୁ ଆମର ଦାବି ରହିଛି ଯେ ଏହାକୁ ତଦନ୍ତ କରାଯାଉ କିନ୍ତୁ ଆ ପୂର୍ବରୁ ଭିଡ଼ିଓ ଆସିଥିଲେ ଯେଉଁଟାକି ଗ୍ରାମବାସୀ ତାକୁ ପ୍ରଶ୍ନ ପଚାରିଲା ପରେ ସେ କୌଣସି ଜବାବ ଦେଇପାରିନଥିଲେ ଏ ଜାଗା ଛାଡ଼ିକି ଯାଇଛନ୍ତି ପୁରା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ଯେଉଁ ନରେଗାରେ ଯେଉଁ ବ୍ୟାପକ ଦୁର୍ନୀତି ହେଇଛି ରାଜନେତାମାନଙ୍କର ଏବଂ ବ୍ଲକ୍ ପ୍ରଶାସନର ଅଧିକାରୀମାନଙ୍କର ଯେଉଁ ନିକ୍ସସ୍ ତାହା ପଦାରେ ପଡ଼ିଛି କୌଣସି ପ୍ରକଳ୍ପ ନଥାଇ କାଗଜ କଲମରେ ଲକ୍ଷ ଲକ୍ଷ ଟଙ୍କା ଉଠାଇ ନେବାର ନଜିର ଆସିଛି ଲୋକଙ୍କ ସାମ୍ନାକୁ ଆସିଛି ତେଣୁ ଆସନ୍ତା ଦିନରେ ଯଦି ପ୍ରଶାସନିକ ଜିଲ୍ଲା ପ୍ରଶାସନ ଯଦି ଠିକଣା ଢଙ୍ଗରେ କାମ ନ କରେ ଠିକଣା ଢଙ୍ଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ ଦଳ ଆହୁରି ବଡ଼ ଆନ୍ଦୋଳନକୁ ଯିବ ଏ ଚେତାବନୀ ଆଜି ଏ ମଞ୍ଚରୁ ଦିଆଯାଉଛି ମିଞ୍ଜାରପୁରରୁ ଜିତେନ୍ଦ୍ର ବେହେରାଙ୍କ ରିପୋର୍ଟ କାମ୍ୟାବ୍ ଟିଭି।